ଥୟ ପେଟଟା କ'ଣ ଟିକେ କାଟିଲା ବି ଲାଗୁଛି। କ'ଣ ଖୁଆଇ ଦେଇଛି କେଜାଣି। ନୂଆ ଘରକୁ ସିଫ୍ଟ ହେଲା ପରେ ଆଜି ପ୍ରଥମ ଥର ଝିଅ ଜୁଇଁ ମତେ ଖାଇବାକୁ ଡାକିଛନ୍ତି। ସତ କୁହାଯାଏ ଝିଅ ଗୋଟେ ବାହା ହେଲା ପରେ ପୁରା 90 ଡିଗ୍ରୀ ଚେଞ୍ଜ ହେଇଯାଏ। ଆମ ଭଉଣୀ ଯିଏ ଗୋଟେ ପ୍ଲେଟ ହେଲେ ଧୋଉନଥିଲା, ବାହା ହେଲା ପରେ ପୁରା ଚେଞ୍ଜ ହେଇଯାଇଛି। ଛତିଅଣ ନ ଭଜା ବନଉଛି। ମତେ ଲାଗୁଛି ମଟନ ଫଟନ ଚିକେନ କଣ ବନେଇଥିବେ। ଆଉ ଯିବା ଚାଲ, ଆଉ ଡେରି କରିବା, ନହେଲେ ଖାଇଦବ ରାକ୍ଷସ ଅଣ୍ଡା। ଶଳା ଗେଟ୍ ଖୋଲୁନି। ବାଡ଼େ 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 ବାଡ଼େ। ଅବେ ଶଳା ବେଲଜିଆ, ଶଳା ଡାକିଲୁ ସ୍ତ୍ରୀକୁ ଲାଜ୍ଜା ଦେଖାଲା କେଡେ ବେଲଜିଆ। ଏଡେ ଏଡେ ବେଲଜିଆ ଶଳା, କ୍ୟାମେରା ଅଛି ବୋଲି ଏମିତି କହୁଛୁ ଶଳା? ମତେ ତ ନିଜେ ଡାକିଲୁ। ଇଏ କଣ ବେ, ଏବେ କଣ କଟାକଟି କରୁଛୁ? ପ୍ରଥମ ଥର ଖାଇବାକୁ ଡାକିଲୁ, ଏ ଟଙ୍କିକିଆ ରୁଟି ଖୁଆଇବା ପାଇଁ ଡାକିଲୁ? ରୁଟି ନାଇଁ, ଏଇଟା ହେଲା ବହୁତ ଦାମ, ଗରମ ଗରମ ପାଓ ଘୋଡ଼େଇ ଦିଏ, ନଜର ଲାଗିବ। ମାନେ ତତେ ଲାଜ ଲାଗୁନି ପାଉ ରୁଟି ଖୁଆଇବା ପାଇଁ ଡାକିଛୁ ରେ? ମୁଁ ମଟନ ଫଟନ ଭାବିକି ଆଇଛି। ଆଉ କଣ କରିବା, ସିଆଡେ ଗଲେ ଭୋକରେ ରହିବାକୁ ପଡିବ, ଯାହେଲେ ଦେଲୁ ଖାଇବାକୁ ପଡିବ। ଏପଟେ ଆମ ଘରକୁ ଆଇଲେ ଆମ ଫ୍ରିଜ ଟା ଘାଣ୍ଟି ଦିଏ, କଣ କଣ ସବୁ ଦେଖି ଖାଇଦିଏ। ଆଉ ଦେଖି ଆ ଫ୍ରିଜ ରେ କଣ ଅଛି। ବେଲଜିଆ ଶଳା ଗୁଡ଼ ରଖିଛି, ଗୁଡ଼ ରଖିଛି ଖାଇଦବ ବୋଲି। କଣ ମସଲା ଗୁଣ୍ଡ ଏଯାକ ରଖୁଛି, ଆମ ଘରକୁ ଆଇଲେ କୁଟିକି ଖାଇଦଉଛି ଯାହାହେଲେ ଶଳା। ହେଠି କୁଆଡୁ ସପିଂ କରିକି ଆଇଛନ୍ତି, ଆଉ କଣ ଶଳା ମସଲା ଖାଲି ଖାଇଲା। ଏଇଟା କଣ ରେ ଭାଇ, କି ମିଠାଟା ନା କଣ ଦାବି ଦବା। ଆଉ ଜବରଦସ୍ତି ଘରକୁ ନେଇଛି, ମୋ ମାଇକିନା ଖାଇବ କାଇଁ ଦେଖିବା ଘରେ କଣ ନୂଆ ନୂଆ ସାମାନ ଆଣିଛନ୍ତି ଏତିକି ଦିନ ଭିତରେ। ଓହୋ, ଗଲା କେତେ ବଡ ଗୋଟେ, ଏଇଟା କଣ କହନ୍ତି ଆଲମିରା? ରେ ରେ ରେ, ଡ୍ରେସିଂ ଟେବୁଲ ହେଲେ ଲାଗିଛି ଆଲମିରାରେ। ଓ ସ୍ଲାଇଡିଂଟା କି ବଢିଆଟେ ଆଣିଛନ୍ତି। ଆଉ କଣ ଦେଖିବା, ଖଟ ଗୋଟେ ଆଣିଦେଇଛନ୍ତି। ଓହୋ, ହେଇଛି। ଆଉ ଯୋଉମାନେ ଫେସବୁକରେ ଆମ ହିନ୍ଦୀ ପେଜ କୁ ଫଲୋ କରିନ, ଜଲ୍ଦି ଯାଇକି ଫଲୋ କରିଦିଅ, ସେଇଠି ଆମେ ବହୁତ କମେଡି କମେଡି ଭିଡିଓସ ପକାଉ। ହେଇ ଦେଖ ଏ ଭିଡିଓଟା ପଡିଛି, ଖାଇବୁ ଦେ। କଣ କିଛି ନାହିଁ, ଖାଲିରେ ଡାକିଦେଲା ମତେ। ହଁ, ଆମରୁ ଆଜି ତ ଖାଇ ପଳଉଛି, ମୁଁ କଣ ଛାଡ଼ିବି ନା କଣ? ତୋ ଘର ଆସିଲେ ମୁଁ ଖାଇବି। ଆଉ କଣ ଅଛି କହ, ଖାଇବି ଏତେ ମିଛ ଦେଖ ମୋ ନଜର ରୁ ବଞ୍ଚିଯିବୁ ତୁ ଏଡେ ହାରାମି। ୟୁଟ୍ୟୁବ ଟା ଓପନ କଲି, ଆଉ ୟୁଟ୍ୟୁବରେ ଦେଖ ସର୍ଚ୍ଚ ହିଷ୍ଟ୍ରିରେ କଣ ଅଛି, ପାଓ ଭାଜି ରେସିପି। ମାନେ ମତେ ତୁ ଉଲ୍ଲାଭନେ ଦେବୁ କେଡେ ହାରାମି, ବଡ ଜୋରରେ କହୁଛି ମୁଁ ନିଜେ। ସ୍ୱାମୀ ବି ଇଆଡେ ପିଆଜ କେମିତି କାଟନ୍ତି ମୋବାଇଲ ରେ ସର୍ଚ୍ଚ କରୁଥିଲେ। ସବୁ ତ ଆଉ ମତେ କଣ ପାଇଁ ତାହେଲେ ଡାକିଲୁ ଗେଷ୍ଟ କରିକି, ସବୁ ତ ଆମ ଘରୁ ଆଇଲା ତାହେଲେ। ଗଲା ଆମ ଘରୁ ଲୁଟିକି ଆଣିବ କଣ କଣ ସବୁ, କଣ ରେ କେତେ କଲର? ମୁଁ ଗୋଟେ ପାଓ ଭାଜି ଷ୍ଟଲ ଖୋଲି ପାରିବି। ଆକ୍ଚୁଆଲି ସ୍ୱାମୀ କହିଥିଲେ ମୁଁ ଏବେ ଟିକେ ଚଲେଇ ଦଉଛି, ନା ମୁଁ ଚଲେଇଲେ ଟେଷ୍ଟ ଟା ବଢିବ। ହଁ, ତୁ ଟିକେ ବେଶୀ ଗପୁନୁ। ହଁ, ମୁଁ ଗପିବା ପସନ୍ଦ କରେ ବା। ଭୋକ ଲାଇଲାଣ୍ଡରେ ଜଲ୍ଦି କରେ। ଆଇଲା ଆଇଲା, 4 ଘଣ୍ଟା ଲାଗିଲା ପରେ ପାଉରୁଟି ବନେଇଛି। ଆଉ ପାଉରୁଟି ନାଇଁ, ପାଉ ଭାଜି। ଏ ପାଉରୁଟି ଖୁଆଇବା ପାଇଁ ସେ 2 ଦିନ ହେଲା ମତେ ଡାକୁଥିଲା, ଆଇବୁ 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 ବୋଲି ପାଉରୁଟି ଖାଇବା ଚାଲ। ହେଲେ ଏଇଟା କଣ, ତମେ ଟ୍ରାଏ କଲ ଆଜି ନୂଆ ଆଇଟମ ଚାଖିଲଣି ନା ନାଇଁ? ଦିଅ ତୁ ଚାଖ,
ଅଧଘଣ୍ଟା ପରେ ଆମେ ଖାଇବୁ। ଏବେ ତୁ ବଡ଼ ଲୋକଟା ନା, ତ ମୁଁ ଖାଇବାର ଅଧଘଣ୍ଟା ପରେ କମାଇ ଖାଇବୁ। ବଡ଼ ଖାଇବା ଗ୍ରହଣ ନ କରିସାରିଲା ଯାଏ କେମିତି ବଞ୍ଚିବୁ? ଏ ଖାଇବୁ ଆମେ। ଆଚ୍ଛା ଆଚ୍ଛା, ମଟନ ଭାବିକି ଆଇଥିଲି, ପାଉରୁଟି ଖୁଆଇଦେଲା। ଓ ମାଇ ଗଡ୍, ହ୍ୟାଲୋ, କୋଉଠି ଅଛ? ଜଲ୍ଦି ଆସ, ତମ ନଣନ୍ଦ ବନେଇଛି ବଢିଆ ପାଉ ଆଜି। ଜଲ୍ଦି ଆସ, ଜଲ୍ଦି ଆସ, ରାନ୍ଧିବାକୁ ପଡିବ। ବାସନ ମାଜିବାକୁ କହିବ। ବେଲଜ୍ଜିଆ ମାଜିକି ଦେବେ ଆଣିଥିଲୁ ଆମ ଘରୁ। ତତେ ଦରବା ସହିବନି ରେ। ଚାଲ ଚାଲ, ଶଳା ବାସନ ମାଜିବାକୁ କହୁଛି, ଇଏ କରୁଛି, ଚାଲ ଚାଲ ବାହାର, ପଳେଇଆ ଏଠି ରହିବାନି। ଚାଲ, ପେଟଟା କଣ ଟିକେ କାଟିଲା ବି ଲାଗୁଛି। କଣ ଖୁଆଇ ଦେଇଛି କେଜାଣି? ତୁ ଚା ଖା, ଅଧଘଣ୍ଟା ପରେ ଆମେ ଖାଇବୁ। ଏବେ ବଡ ଲୋକଟା ନା। ତୁ ଚା ଖା, ଅଧଘଣ୍ଟା ପରେ ଆମେ ଖାଇବୁ। ଏବେ ବଡ ଲୋକଟା ନା। ଝିଅ,